ତ ଫ୍ରେଣ୍ଡ, ଯେମିତିକି ଆପଣମାନେ ଦେଖିଥିଲେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି ମୁଁ ଆସିକି ହୋଟେଲରେ ପହଞ୍ଚି ଯାଇଥିଲି ଆଉ ସକାଳ ବେଳେ ଉଠିକି ମୁଁ ଫଟାଫଟ ରେଡ଼ି ହେଇଯାଇଥିଲି, କାହିଁକିନା ମୋର 7ଟା ବେଳେ ଥିଲା ରିପୋର୍ଟିଂ ଗୀତା କଲେଜରେ। ବର୍ତ୍ତମାନ ଆମେ ଯେଉଁ ହୋଟେଲରେ ଥିଲୁ, ସେଇଠୁ ମୁଁ ଚେକ୍ଆଉଟ୍ ତ କରିନଥିଲି, କାହିଁକିନା ବାବା ରହିବେ। ମୋତେ ଆଣିକି ଏଇଠି ଗୀତା ପାଖରେ ମୋତେ ଛାଡ଼ି ଦେଇଥିଲେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ମୋ ସେଣ୍ଟର, ଯେଉଁଠି ମୋର ଏକ୍ଜାମ୍ ପାଇଁ ପଡ଼ିଥିଲା। ମୋତେ ଏଇଠି ଏକ୍ଜାମ୍ ଦେବାର ଅଛି। ବାହାରୁ ତ କଲେଜଟି ବହୁତ ସୁନ୍ଦର ଦେଖାଯାଉଛି, ଭିତରୁ ବି ବହୁତ ହି ଭଲ। ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇ ପାରିଲିନି, କାହିଁକିନା ତା ଭିତରକୁ ଆଲାଉଡ଼ ନଥାଏ ମୋବାଇଲ। ବାକି ଏବେ ଏକ୍ଜାମ୍ ଦେଇକି ତ ପଳେଇ ଆସିଛି ମୁଁ। ଏକ୍ଜାମ୍ ମୋତେ ସାଟିସ୍ଫାଏ ଲାଗିଛି, ମୋର ସବୁ ଆନ୍ସର୍ସ ଯାହା ବି। ଆମର ତ ଏଇଟା ଅନଲାଇନରେ ବି ହୁଏ ଆଉ ଟାଇମିଂ ଭିତରେ ଆମକୁ କରିବାର ଥାଏ, ବଟ୍ ମୋତେ ବହୁତ ଭଲ ଲାଗିଲା, ମୋତେ ସାଟିସ୍ଫ୍ୟାକ୍ସନ୍ ମିଳିଛି। ବାକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁଠିକି ଆମେ ଆସି ବସ୍ରୁ ଓହ୍ଲେଇ ପଡ଼ିଛୁ। ବର୍ତ୍ତମାନ ଏଇ ହୋଟେଲକୁ ଯାଉଛୁ ଟିକେ ଲଞ୍ଚ କରିବା ପାଇଁ, କାହିଁକିନା ମୋର ଟ୍ରେନ୍ ନା 4ଟାରେ ଅଛି। ଆମେ ସମ୍ପର୍କ କ୍ରାନ୍ତିରେ ଟ୍ରେନ୍ରେ ମୁଁ ଟିକେଟ୍ ବନେଇଥିଲି। ଆଗରେ ଯିଏ ଯାଉଛନ୍ତି, ସିଏ ହେଉଛନ୍ତି ବାବା। ଆଉ ଆମେ ଏଇଠି ଯାଉଛୁ, ଏଇଠି ରେଷ୍ଟୁରାଣ୍ଟ ଯେ ସାମ୍ନାରେ ଅଛି, ଖଟା ମିଠା ରେଷ୍ଟୁରାଣ୍ଟ। ଏଇଠି ଆମେ ବର୍ତ୍ତମାନ ଲଞ୍ଚ କରିବୁ, କାହିଁକିନା ଟ୍ରେନ୍ ବି ଲେଟ୍ ଅଛି। ଆଉ ଲଞ୍ଚ ମୋତେ ଏଇଠି ଜେନ୍ୟୁନ୍ ପ୍ରାଇସ୍ରେ ବହୁତ ହି ଟେଷ୍ଟି ଲାଗେ, ବିଶେଷ କରି ଟେଷ୍ଟରେ ବହୁତ ଭଲ ଲାଗେ ଏଇଠି। ବର୍ତ୍ତମାନ ଆମେ ଆସିଯାଇଛୁ ଷ୍ଟେସନକୁ। ସେଇଠୁ ତ ଷ୍ଟେସନ ଆରାମସେ ଚାଲିକି ଆସିଗଲୁ। ବର୍ତ୍ତମାନ ଷ୍ଟେସନରେ ଆମେ ୱେଟ୍ କରିଛୁ କିଛି ସମୟ। ଜଲ୍ଦି ଆସିଯାଇଥିଲୁ ନା, ତ ୱେଟ୍ କରିଛୁ। ଆଉ ଏଇ ବଗଟି ମୋତେ ବହୁତ ଭଲ ଲାଗିଲା। ଗୋଟେ ଟ୍ରେନ୍ ଉପରେ ଏମିତି ସେ ଏକଲା ବସିଛି, ମୋତେ ଭଲ ଲାଗିଲା, ସେଥିପାଇଁ ତା'ର ଭିଡ଼ିଓଟି ନେଇଛି। ଆଉ ଏଇଟା ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଟ୍ରେନ୍ରେ ବସିଯାଇଛି ମୋ ସିଟ୍ରେ। ଆଉ ମୋତେ ଏଇ ଭ୍ୟୁଟା ବହୁତ ହି ଭଲ ଲାଗୁଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ ଭଲ ଲାଗୁଥିବ ନିହାତି ଭାବରେ। ଆଉ ଏକ୍ଜାମ୍ ବିଷୟରେ କ'ଣ ହିଁ କହିବି? ଏକ୍ଜାମ୍ ତ ମୋତେ ମୋର ନିଜର ଗୋଟେ ସାଟିସ୍ଫ୍ୟାକ୍ସନ୍ ଥାଏ, ମୋତେ ଭଲ ଲାଗିଲା। ବାକି ତାପରେ ରେଜଲ୍ଟ ଉପରେ ଡିପେଣ୍ଡ କରେ ଆଉ ଭାଗ୍ୟ ଉପରେ ବି କିଛିଟା ଡିପେଣ୍ଡ କରେ, କାହିଁକିନା ମୁଁ ତ ମୋର 100% ଦେଇକି ଆସିଛି। ଆଉ ଟିକେ ହୁଏତ ହେଇପାରିଥାନ୍ତା, ବଟ୍ ଷ୍ଟିଲ୍ ମୁଁ ଖୁସି ଅଛି। ନେକ୍ସଟ ଏକ୍ଜାମ୍ ପାଇଁ ମୁଁ ଫୋକସ୍ କରିବି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ସୂର୍ଯ୍ୟ ଅସ୍ତ ସମୟଟା କେତେ ସୁନ୍ଦର ଲାଗୁଛି। ଆପଣ ଦେଖିପାରୁଥିବେ, ମୁଁ ଆସିକି ଓହ୍ଲେଇ ପଡ଼ିଛି ବାଲେଶ୍ୱର ଷ୍ଟେସନରେ। ଘର ଆସିକି ପହଞ୍ଚିବାର ଯେଉଁ ଖୁସି, ଯେଉଁ ମାନେ ସେଇଟା ଗୋଟେ ଅଲଗା ଟାଇପ୍ର ଖୁସି, ନିଜ ଷ୍ଟେସନରେ ଆସିକି ପହଞ୍ଚିବା ପାଇଁ। ଗୋଟେ ଦିନ 24 ଘଣ୍ଟା ପାଇଁ ଘରୁ ଯାଇଥିଲି, ବଟ୍ ମୋତେ ତ ଏମିତି ଲାଗୁଥିଲା କି ମୁଁ ଗୋଟେ ବର୍ଷ ପାଇଁ ବୋଧେ ପଳେଇଥିଲି। ଦେଖିପାରୁଥିବେ, ଏଇଟା ଆସିକି ଆମେ ଅଲରେଡ଼ି ପହଞ୍ଚିଛୁ। ବାପା ଯାଇଛନ୍ତି ବାଇକ୍ ବାହାର କରିବା ପାଇଁ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ବାଏ ବାଏ।